ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶାମ୍ବ ଦଶମୀ, କିନ୍ତୁ ଏଇ ଶାମ୍ବ ଦଶମୀରେ ମୋ ଦେହ ପୁରା ଖରାପ। ତ ଫାଷ୍ଟ ଆମର ସୁଦଶା ବ୍ରତ ଓଷା ହେଇଥିଲା, କାରଣ ଦୁଇଟା ଓଷା ଗୋଟାଏ ଦିନରେ ପଡ଼ୁଥିଲା। ତାପରେ ଶାମ୍ବ ଦଶମୀ ଓଷା ହେଇଥିଲା, ସୂର୍ଯ୍ୟ ଦେବତାଙ୍କୁ ଫାଷ୍ଟ ଭୋଗ ଲାଗିଲା। ତାପରେ ସେଇ ପ୍ରସାଦକୁ ଆମେ ସବୁ ଖାଇଲୁ। ଏହାକୁ ଛୁଆମାନେ ଖାଇବା କଥା, ଯେହେତୁ ଆମର ଛୁଆ କମ୍ ଥିଲେ ତ ମୁଁ ବି ଗୋଟେ ପତ୍ରରେ ଖାଇଦେଲି ପ୍ରସାଦ। ତ ମୋର ତ ରସମଲେଇ ବଢ଼ା ହୁଏ, ଆଉ ଆପଣଙ୍କର କ'ଣ ବଢ଼ା ହୁଏ ନିହାତି କମେଣ୍ଟରେ କହିବେ। ତ ମୁଁ ତାପରେ ଖାଇ ଦେଇଥିଲି ମିଠା, ଆଉ ଲଞ୍ଚରେ ଏମିତି ଭାତ, ଆଉ ଏଇ ଗୋଟେ ମିକ୍ସ ତରକାରୀ, ସାଲାଡ଼ ଆଉ ଚଟଣି ଖାଇଥିଲି। ତାପରେ ସନ୍ଧ୍ୟାବେଳକୁ ରସମଲେଇ ଖାଇଲି, ତାପରେ ବରା ଆଉ ଏଇ ଛେନା ଗଜା ଖାଇଲି। ମୁଁ ଏତେ ସବୁ ଖାଇନଥିଲି, ଖାଲି ଭିଡ଼ିଓରେ ଦେଖେଇ ଦେଉଛି, ଜମା ବି ଖାଇନଥିଲି। ତାପରେ ରାତିରେ ତ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ଯେହେତୁ ଘରେ ରସାବଳି ଥିଲା ତ ମୁଁ ତା ଦେହରୁ ଅଳ୍ପ ଖାଇଲି। ରହୁଛି। ଜୟ ଜଗନ୍ନାଥ।